ଶିଳାବ୍ରହ୍ମ ପ୍ରଭୁ ଅଲାରନାଥଙ୍କର ଆଜି ହେଉଛି ଅନବସରର ଶେଷ ଦର୍ଶନ। ଏଥିପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ମଧ୍ୟ ଜମିଛି। 14 ଦିନ ବ୍ୟାପୀ ପ୍ରଭୁ ଅଲାରନାଥଙ୍କୁ ହଜାର ହଜାର ଭକ୍ତ ପ୍ରତିଦିନ ପାଖାପାଖି 80,000-70,000 ଭକ୍ତମାନେ ପ୍ରତିଦିନ ଦର୍ଶନ କରିଥିଲେ ଏବଂ ଆଜି ଯେହେତୁ ହେଉଛି ଅନ୍ତିମ ଦର୍ଶନ ଅର୍ଥାତ୍ ଶେଷ ଦର୍ଶନ ଅଲାରନାଥଙ୍କ ଅନବସରର, ଏଥିପାଇଁ ଭକ୍ତଙ୍କର ଭିଡ଼ ଜମିଛି। ଦେଶ ବିଦେଶ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରୁଛନ୍ତି ଏବଂ 2 ବର୍ଷ ପରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି କୃତ୍ୟାର୍ଥ ମଣୁଛନ୍ତି। ଆଲୋଚନା କରିବା ଆବଶ୍ୟକ ମଧ୍ୟ ସେବାୟତ ଅଛନ୍ତି, କେମିତି ନୀତିକାନ୍ତି ଥିଲା, ପ୍ରତିଦିନ ହିଁ ସମାନ ନୀତିକାନ୍ତି ହୁଏ କିନ୍ତୁ ଆଜି କ'ଣ ବେଶ ରହିଛି, ମହାପ୍ରଭୁଙ୍କ କେଉଁ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ତମାମ ବିଷୟରେ ଆଲୋଚନା କରିବା। କେତେଟା ଦ୍ୱାର ଫିଟିଲା, ସମାନ ଭାବରେ 4ଟା ଦ୍ୱାର ଫିଟିବ ଯେଉଁପରି ଭାବରେ ସେହିପରି ଦ୍ୱାର ଫିଟିଲା, ନା ନୀତିରେ କିଛି ପରିବର୍ତ୍ତନ, ନୀତିରେ କିଛି ଆଜି ନୂଆ ସ୍ୱତନ୍ତ୍ର କିଛି ନୀତି ରହିଛି କି? ନା ନା, ସେମିତି କିଛି ନାହିଁ। ମହାପ୍ରଭୁଙ୍କର ଯେମିତି 4ଟା ରାତିରୁ ଦ୍ୱାର ଫିଟିବା କଥା ଦ୍ୱାର ଫିଟିଥିଲା, ଦ୍ୱାର ଫିଟିବା ପରେ ଯେମିତି ମଙ୍ଗଳ ଆଳତୀ ହେବା କଥା ହେଇଥିଲା, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ମହାସ୍ନାନ କରାହେଇଥିଲା, ମହାସ୍ନାନ ପରେ ପରେ ମହାପ୍ରଭୁଙ୍କର ତଳପ ଲାଗି ହେଇଥିଲା, ତଳପ ଲାଗି ସରିଲା ପରେ ମହାପ୍ରଭୁଙ୍କ ବାଲ୍ୟଭୋଗ ଉଠିଥିଲା, ଦ୍ୱାରପାଳ ପୂଜା, ତାପରେ ରୋଷ ହୋମ, ସୂର୍ଯ୍ୟ ପୂଜା ସବୁ ସରିବା ପରେ ଭକ୍ତମାନଙ୍କୁ ସାହାଣା ମେଳା କରି ଦିଆଯାଇଥିଲା, ଯେଉଁ ମାଧ୍ୟମରେ ଭକ୍ତମାନେ ଆସିକରି ବାରିଗେଟ୍ ଦେଇକି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁଙ୍କର ଆଜିର ରାଜରାଜେଶ୍ୱର ବେଶ ଦେଖିବା ପାଇଁ ଲୋକଙ୍କର ଆଜି ପ୍ରବଳ ଭିଡ଼ ହୋଇଥାଏ। ନିଶ୍ଚିତ ଭାବରେ ମନ୍ଦାକିନ୍, 14 ଦିନ ବ୍ୟାପୀ ସୁଚାରୁ ରୂପରେ ମଧ୍ୟ ଚଳିତ ବର୍ଷ ଅନବସର ଦର୍ଶନ ପୁରା ସମ୍ପୂର୍ଣ୍ଣ ସମ୍ପାଦନ ହେଲା। ଆପଣ ଦେଖୁଥିବେ ଲମ୍ବା ଲାଇନ୍ରେ ଭକ୍ତମାନେ ଆସୁଛନ୍ତି, ଯେହେତୁ ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ କରିବାର ମଧ୍ୟ ସୁଯୋଗ ରହିଛି, ସେଥିପାଇଁ ମଧ୍ୟ ଭକ୍ତମାନେ ଦୂରଦୂରାନ୍ତରୁ ଆସୁଛନ୍ତି। ଆଲୋଚନା କରିବା, ମ୍ୟାଡ଼ାମ୍ କେଉଁଠି ଆପଣ ଆସୁଛନ୍ତି? ଦର୍ଶନ ଆଜି ଶେଷ ଦିନ, ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେ ଉତ୍ସାହ ମନରେ ଅଛି? ଭଲ ଲାଗୁଛି। ମ୍ୟାଡ଼ାମ କେଉଁଠୁ ଆପଣ ଆସୁଛନ୍ତି? କଟକ ରାଣୀ। ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେ ସମୟ ଅପେକ୍ଷା କଲେଣି? ଶେଷ ଦର୍ଶନ 2 ବର୍ଷ ପରେ ଆଜି ଅନାଲଥଙ୍କ ଅନବସର ଶେଷ ଦର୍ଶନ, କେତେ ଖୁସି? ବହୁତ ଖୁସି। କିଏ କିଏ ସବୁ ଆସୁଛନ୍ତି? ଆମେ ଆସୁଛୁ ଫ୍ୟାମିଲି ଆଉ।